ଆନ୍ତି ତେବେ ପାପ ହବ। ସେଇଥିପାଇଁ ନାକରେ କପା ଦେଇ ବହନ କରିଛି। ପାଣିର ଜୀବ କାଳେ ଆସିଯିବେ ବୋଲି ଥଣ୍ଟରେ କପା ଦେଇଛି ପାଣି ଛାଣିବାକୁ। ଆରେ ତମେ ତ ଧର୍ମକର୍ମ ମାନୁଥିବା ଜଣେ ଭକ୍ତ, ଆମେ ତୁଚ୍ଛାଟାରେ ତମକୁ ଡରୁଥିଲୁ। ପ୍ରଭୁଙ୍କର ଭକ୍ତକୁ ପୁଣି ଭୟ କ'ଣ? ଯାଅ ସମସ୍ତଙ୍କୁ କହିଦିଅ। ଆରେ ଶୁଣ, ସେ ବଗକୁ ଡରିବା ଦରକାର ନାହିଁ, ସିଏ ତ ବଡ଼ ଧାର୍ମିକ। ମୋ କଥା ଶୁଣ, ସେଇଟା ଗୋଟାଏ ଠକ, ତାକୁ ବିଶ୍ୱାସ କର ନାହିଁ। ମୁଁ ପରା ନିଜେ ତା ସାଙ୍ଗରେ କଥା ହେଲି। ଯାଏ ମୁଁ ବି ଟିକେ ଦେଖି ଆସେ। ମାଲୋ ଯା ନା, ବିପଦ ଅଛି ସେଇଠି। ମୁଁ ହୁସିଆର ଥିବି ଦାଦା, ଚିନ୍ତା କର ନା। ପ୍ରଣାମ ମାଛରାଣୀ, ମୋତେ ଡରନି ମୋ। ମୁଁ ଏଇଠିକି ଆସି ତମମାନଙ୍କୁ ଅସୁବିଧାରେ ପକାଉଥିବାରୁ ମୁଁ ଭାରି ଦୁଃଖିତ। ପ୍ରଭୁ ଭଜନ ପାଇଁ ଏଇ ପୋଖରୀଟି ହିଁ ମୋ ମନକୁ ପାଇଲା ବୋଲି ଏଇଠି ରହିଗଲି। କହିବ ଯଦି ଚାଲିଯିବି। ନାଇଁ ଭାଇ, ତମ ଭଜନରେ ବାଧା ଦେଲେ ଆମର ପାପ ହବ ଯେ। ତମେ ଆରାମରେ ଭଜନ କର, କିଛି ଚିନ୍ତା ନାହିଁ। ଆରେ ସମସ୍ତେ ବାହାରକୁ ଆସ, ଏ ବଗ ଆମର କିଛି କ୍ଷତି କରିବନି। ଏ ବଗ ଭାରି ଚତୁର, ମୋ କଥା ମାନ, ପରେ ଚିନ୍ତା କଲା ବେଳକୁ ଆଉ କିଛି ନଥିବ। ସବୁ ଖଳ ମାନଙ୍କର କଥା ଗୋଟେ, ହେଲେ ଚାଲାକ କଙ୍କଡ଼ା ଠିକ୍ ଜାଣିଥିଲା ଯେ ବଗଟା ଗୋଟେ ଠକ ବୋଲି। ବଗ ଚିକଣ କଥା କହି ସମସ୍ତଙ୍କ ମନ କିଣିନେଲା, ଆଉ ସମସ୍ତେ ତାକୁ ବିଶ୍ୱାସ କରିବାକୁ ଲାଗିଲେ। ଏମିତିକି ସେ ସମସ୍ତଙ୍କୁ ପ୍ରବଚନ ଦେବା ବି ଆରମ୍ଭ କରିଦେଲା। ଏ ସଂସାର ମିଛ ମାୟା, ଏଠି କେହି କାହାର ନୁହନ୍ତି। ଯିଏ ଜନ୍ମ ନେଇଛି ଦିନେ ତାର ମୃତ୍ୟୁ ନିଶ୍ଚିତ। ତେଣୁ ନିଜର ଜୀବନ ରକ୍ଷା ପାଇଁ ହିଂସା ଆଚରଣ ମହାପାପ। ଛାଡ଼ିଦେଲେଣି, ଆଉ କିଛି ଦିନ ଗଲେ ଜଳ ବି ତ୍ୟାଗ କରିବେ। ପ୍ରଭୁ ନାମର ଅମୃତ ସବୁ ଭୋକ ଶୋଷ ଶାନ୍ତ କରିଦେବ। ପ୍ରଭୁଙ୍କ ଭଜନ କର, ଜୀବନ ସଫଳ ହବ, ମୋକ୍ଷ ମିଳିବ। ହରି ଓମ୍। ବଗ ଭକ୍ତଙ୍କର, ବଗ ଭକ୍ତଙ୍କର, ବଗ ଭକ୍ତଙ୍କର, ବଗ ଭକ୍ତଙ୍କର, ଜୟ ମହାତ୍ମା ବଗ ମହାରାଜଙ୍କର। ଏଥରକ ସମସ୍ତେ ବାଟକୁ ଆସିଲେଣି। ଆଇଁଷ ନ ବାଜି ମୁହଁଟା ଭାରି ବେସୁଆଦିଆ ଲାଗିଲାଣି। ହଉ ଯାଉ ଆଉ କିଛି ଦିନ। ଏଣିକି କେତେ ଭଳିକି ଭଳି ମାଛ, କଙ୍କଡ଼ା, କଇଁଚ। ଧନ୍ୟ ବଗ ମହାରାଜ, ଧନ୍ୟ ତମ ବୁଦ୍ଧି। ଆଉ 2-4 ଦିନ ଗଲେ ତମର ତ କଚେ ପୁଅ ବାହାର। ଯା ହଉ, ଏଇ ବଗ ଭକ୍ତ ପାଇଁ ଆମେ ବି ପୁଣ୍ୟର ଭାଗୀ ହେଲେ। ସତ କଥା ଦାଦା, ଏ ବଗ ଗଲା ଜନ୍ମରେ ନିଶ୍ଚୟ ଜଣେ ମହାତ୍ମା ଥିଲେ। ଆରେ ଚାଲ ଚାଲ, ବଗ ମହାରାଜ ଆସିଗଲେ। କଣ ହେଲା ମହାରାଜ, ମନ ଉଣା ଜଣା ପଡୁଛି? ଦେହ ଭଲ ନାହିଁ କି ମହାରାଜ? ଆମେ କଣ ସାହାଯ୍ୟ କରିପାରିବୁ କି? ମୁଁ ତ ମୋ ଚିନ୍ତା କରିବା କେବେଠୁ ଛାଡ଼ି ଦେଇଛି। ସବୁ ସେଇ ପ୍ରଭୁ ଶ୍ରୀହରିଙ୍କୁ ସମର୍ପି ଦେଇଛି। ଖାଲି ଯାହା ତମମାନଙ୍କ ଠାରେ ମୋ ମନ ବନ୍ଧା ପଡ଼ିଗଲାଣି। ତମ ସୁଖରେ ମୋ ସୁଖ,
ଆଉ ତମ ଦୁଃଖରେ ମୋ ଦୁଃଖ, ତମରି ଚିନ୍ତାରେ ମୋ ମନ ଖାଲି ଗାଳି ହଉଛି ତମ ଉପରେ। କାହିଁକି? କଣ ହେଲା କି? କଣ ଆଉ କହିବେ, ଖୁସିର ଖବର ହେଇଥିଲେ ସିନା। କଣ କିଛି ଦୁଃଖ ଖବର ଅଛି କି? ଦୁଃଖ, ମହାସଙ୍କଟ, ଘୋର ବିପଦ। ମୁଁ ତ ଭଜନ, ଧ୍ୟାନ, ତପସ୍ୟା କରି ପ୍ରଭୁଙ୍କ ଠାରେ ଲୀନ ହେବାକୁ ଏଠିକି ଆସିଥିଲି। ତମେମାନେ ମୋତେ ମୋହ ଜାଲରେ ବାନ୍ଧିଦେଲ। ତୁମ ଉପରକୁ ଆସୁଥିବା ବିପଦ ପାଇଁ ଏବେ ମୋ ପ୍ରାଣ କାନ୍ଦୁଛି। ଶୀଘ୍ର କୁହନ୍ତୁ, କଥା କଣ? ମୋର ମାନସ ଚକ୍ଷୁରେ ଦେଖୁଛି ଆସନ୍ତା 12 ବର୍ଷ ଯାଏ ବର୍ଷା ହେବ ନାହିଁ। ଏ ପୋଖରୀରେ ଯେତେବେଳେ